ବିଜେଡି ବିଜେପି ମଧ୍ୟରେ କଡ଼ା ଟକ୍କର। ଟାଇମ୍ସ ନାଉର ସର୍ଭେ କରିଛି କିଛି ବଡ଼ ଆକଳନ। 2019 ମସିହାରେ ଓଡ଼ିଶାରେ ଲୋକସଭା ଇଲେକ୍ସନରେ ବିଜେଡି 12ଟି ଆସନ ଜିତିଥିବା ବେଳେ ବିଜେପି ଜିତିଥିଲା ମାତ୍ର 8ଟି ଆସନ। କିନ୍ତୁ ଏବେ ସ୍ଥିତି ବଦଳୁଛି। ଓଡ଼ିଶାରେ ଧୀରେ ଧୀରେ ମଜବୁତ ହେଉଛି ଭାରତୀୟ ଜନତା ପାର୍ଟି। ଏହାକୁ ଲକ୍ଷ୍ୟ କରି ଟାଇମ୍ସ now ଏବେ ଏକ ସର୍ଭେ କରିଛି, ଯେଉଁ ସର୍ଭେରେ ବିଜେଡିକୁ 9ଟି ଆସନ ମିଳିଥିବା ବେଳେ ବିଜେପିକୁ ମିଳିଛି 11 ସିଟ୍। ତେବେ 2024 ନିର୍ବାଚନ ପୂର୍ବରୁ ଧୀରେ ଧୀରେ ବଢ଼ିବାରେ ଲାଗିଛି ବିଜେପିର ବଳ। ଏନେଇ ସମସ୍ତେ ଆକଳନ କରୁଛନ୍ତି। ଯଦି ଏମିତି କିଛି ହୁଏ, ତେବେ ଶାସନ ଗାଦିରୁ ହଟିଯାଇପାରେ 25 ବର୍ଷର ବିଜୁ ଜନତା ଦଳ। Bureau report, the media talk.